ଗତକାଲି ଆମେ ଯିବାର ଥିଲା କିନ୍ତୁ ମହେନ୍ଦ୍ର ଭାଇଙ୍କର କହିଲେ ଯେ ରବିବାର ଦିନ ଯିବା ଭଲ ନୁହଁ, ତେଣୁ ଆମେ ରହିଗଲୁ। ଆଉ ଈଶ୍ୱରଙ୍କ ଧନ୍ୟବାଦ ହେଉ ଯେ ଆପଣମାନଙ୍କ ସହିତ ସହଭାଗିତା ରଖିବା ପାଇଁ, ଆଲୋଚନା କରିବା ପାଇଁ, ବିଚାର ବିମର୍ଶ କରିବା ପାଇଁ, ମିଳନରେ ରହିବା ପାଇଁ ଏହି ସୁଯୋଗ ଦେଇଥିବାରୁ ତେଣୁ ଈଶ୍ୱରଙ୍କର ଗୌରବ ହେଉ। ତ ଯାହା ହେଉ ମୁଁ ଅଳ୍ପ ସମୟ ମଧ୍ୟରେ କିଛି ବାକ୍ୟ ଉପସ୍ଥାପନ କରିବା ପାଇଁ ଚାହେଁ। ମୁଁ ଅଧିକ ସମୟ ନେବା ପାଇଁ ଚାହେଁନି। ଆଉ ଧୈର୍ଯ୍ୟର ସହ ସୁସ୍ଥ ମନରେ, ଶାନ୍ତ ମନରେ ଯଦି ବାକ୍ୟ ଶୁଣନ୍ତି ଆଉ ବାକ୍ୟ ଶୁଣି ବାକ୍ୟ ଉପରେ ଯଦି ମନୋଯୋଗ କରନ୍ତି, ତେବେ ଆପଣ ଯୁକ୍ତିଯୁକ୍ତ ଉପାସନାର ଏକ ବାସ୍ତବ ବଳିଦାନ କରୁଛନ୍ତି ବୋଲି ପ୍ରଥମ ସାମୁଏଲ 15 ଅଧ୍ୟାୟ 24 ଉଲ୍ଲେଖ କରେ। ଆଉ ମୁଁ ଗତ ଦିନମାନଙ୍କରେ ମଧ୍ୟ କହି ଆସୁଅଛି ଯେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଆଉ ପଢ଼ନ୍ତି, ପାଳନ କରନ୍ତି, ସେମାନେ ଆଶୀର୍ବାଦ ପାଆନ୍ତି। ପ୍ରକାଶିତ ବାକ୍ୟ 1:3 ଅନୁସାରେ। ଆଉ ଗୋଟିଏ ବିଷୟ ହେଲା ଯେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଆଉ ପାଳନ କରନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଆତ୍ମୀୟ ମଧ୍ୟ ପାଲଟି ଯାଆନ୍ତି। ଏହା ମଧ୍ୟ ଲେଖା ଅଛି। ହାଲେଲୁୟା। ତ ଯାହା ହେଉ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା। ତା ପୂର୍ବରୁ ଆମେ ସଂକ୍ଷେପରେ ପ୍ରାର୍ଥନା କରିବା। ଦୟାଳୁ ଆଉ ମଙ୍ଗଳମୟ ପ୍ରଭୁ, ପୁଣି ଥରେ ଆମମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଅଛୁ। ଆଉ ଧନ୍ୟବାଦ ସହ ଆମେ ପ୍ରାର୍ଥନା କରୁଅଛୁ ତୁମ ବାକ୍ୟ ନିମନ୍ତେ ପ୍ରଭୁ। ତୁମ ବାକ୍ୟର ନିଗୁଢ଼ ତତ୍ତ୍ୱ ଆଉ ବାସ୍ତବ ବିଷୟ, ସତ୍ୟ ବିଷୟ, ଯଥାର୍ଥ ବିଷୟ ଦାନ କରି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମ ଭଙ୍ଗାମାନଙ୍କୁ ଯୋଡ଼ି ଦିଅନ୍ତୁ। ଆଉ ଆମ ସମସ୍ତଙ୍କୁ ତୁମ ବାକ୍ୟ ଦ୍ୱାରା ପ୍ରକାଶନ ମଧ୍ୟ ଦିଅନ୍ତୁ। ଆଉ ତୁମ ବାକ୍ୟମୟ ଜୀବନଯାପନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଜି କଥା କୁହନ୍ତୁ। ବିଶେଷ କରି ପ୍ରଭୁ ବାକ୍ୟ ଶ୍ରବଣରେ, ପରିଚର୍ଚ୍ୟାରେ ଶୈତାନର କୌଣସି ପ୍ରକାର ଭ୍ରାନ୍ତ ଭାବ, ଅନ୍ୟମନସ୍କର ଆତ୍ମା, ଆଳସ୍ୟର ଆତ୍ମା ତଥା ଅନ୍ୟାନ୍ୟ ପ୍ରକାର ବିଭ୍ରାନ୍ତିକର ଆତ୍ମା କାର୍ଯ୍ୟ ନ କରେ, ସେଥିପାଇଁ ଯୀଶୁଙ୍କ ନାମରେ ଏହି ବାତାବରଣ ଶାନ୍ତି ଶୃଙ୍ଖଳା ଭାବରେ ପରିଣତ ହେଉ। ଆଉ ବିଶେଷ କରି ପ୍ରଭୁ ବାକି ଥିବା ସମୟ, କାର୍ଯ୍ୟକଳାପ ଇତ୍ୟାଦିକୁ ତୁମଠାରେ ସମର୍ପଣ କରେ। ଆଉ ପ୍ରାର୍ଥନା ଶୁଣି ଆସୁଅଛ, ସେଥିପାଇଁ ଧନ୍ୟବାଦ ଦିଏ। ଯୀଶୁଙ୍କ ନାମରେ